ସ୍କ୍ରାଚ୍ ହେଇଛି ନା ହେଇ କ ଏଗୁଡ଼ା ସ୍କ୍ରାଚ୍ ହେଇଛି ପୁରା ହଁ କେତେ ଟେମ୍ପରେଚର୍ ଅଢ଼େଇଛ ହଁ ଠିକ୍ ଅଛି ଫାଷ୍ଟ ଫାଷ୍ଟ ଚଳୁଛି ଟିକେ ହଁ ହଁ ହାତ ସେଟ୍ ହେଲେ ହବ ତାକୁ ଏ ଆଇରନ୍ ମାର ନା ତାକୁ ଏ ଆଇରନ୍ ଲଗା ଧୀରେ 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 ପେଷ୍ଟଟା ଖାଲି ସଫା କର ହଁ ଡିସୋଲିଂ ମାରିଦିଅ ଯେଉଁ ଟ୍ରାକ୍ ଗୁଡ଼ା ଉପୁଡ଼ି ସେଟା ଦରକାର ନା ଅଦରକାର ଦେଖ ତ ଲାଗୁନି ଠିକ ସେ ଟିକେ ଧରିବା ଅସୁବିଧା ହେଉଛି ହାତ ସେଇଟା ହବ ବୋଲି ଡିସେଣ୍ଡିଙ୍ଗ ଲଗେଇ ଦିଅ ହଁ ଗରମ ହଉନି ଜମା କିଛି ହଉନି ଟ୍ରାକ୍ ପଡ଼ିଯିବ ହଁ ରହୁନି ହଁ ହଁ ସେତିକି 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 ଦେଖୁନ ଦେଖ ଷ୍ଟେନ୍ସିଲ୍ ଅଛି ନା ନାହିଁ ମୁଁ କାଇଁ ଜାଣିଲି ଦରକାରୀ ଟ୍ରାକର ପଡ଼ି ଯାଇଛି ବହୁତ
ହଉଛି ତ ଧୀରେ ସ୍କ୍ରାଚ୍ ହେଇଯିବ ହଁ ହଉଛି ତାର ଟେନ୍ସିଲ୍ ଅଛି।